ନିମାପଡ଼ାରେ ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଯୁକ୍ତ ଦୁଇ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହେଲେ କଲେଜ ଅଧ୍ୟକ୍ଷ। ଅଭିଯୋଗ ଅନୁଯାୟୀ ନୟାଗଡ଼ ଇଟାମାଟି ଥାନା କେନ୍ଦୁଢିପି ନବଚୌଧୁରୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢ଼ୁଥିବା ଦୁଇ କଲେଜ ଛାତ୍ରୀଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିବା ପାଇଁ ଯାଇଥିବା ଛାତ୍ରୀଙ୍କୁ କଲେଜ ଅଧ୍ୟକ୍ଷ କହିଥିଲେ, ଆଗ ମୋ କଥା ବୁଝ, ମୁଁ ତମ କଥା ବୁଝିଦେବି। ଏହା କହିବା ସହ ଛାତ୍ରୀଙ୍କ ଗାଲକୁ ଚିପି ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏକଥା ବାହାରେ ପ୍ରଘଟ କଲେ ପରୀକ୍ଷାରେ ପ୍ରାକ୍ଟିକାଲ ମାର୍କ କାଟିଦେବା ପାଇଁ ଅଧ୍ୟକ୍ଷ ଧମକ ଦେଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଦୁଇ ନାବାଳିକା କଲେଜ ଛାତ୍ରୀ ଇଟାମାଟି ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କଲେଜରେ ନିୟମିତ ପାଠପଢ଼ା ହେଉନଥିବାକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଅଧ୍ୟକ୍ଷ ପ୍ରଦୀପ୍ତ ହାତୀ ଦୁଇ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଛାତ୍ରୀ ଦୁହେଁ ଅଭିଯୋଗ ଆଣିଛନ୍ତି। ନବଚୌଧୁରୀ କେନ୍ଦୁଡ଼ିପି କଲେଜରେ ମୁଁ ପଢ଼ୁଛି। ଆମେ ବର୍ଷେ ହେଲା ସେଇ କଲେଜରେ ପଢ଼ି ଆସିଲୁଣି, ହେଲେ ଆମକୁ କୌଣସି କ୍ଲାସ୍ କିମ୍ବା ପ୍ରାକ୍ଟିକାଲ କିଛି ବି ସୁବିଧା ଦିଆଯାଉନାହିଁ। ଆମେ ସାଇନ୍ସ ପଢ଼ୁଛୁ ମାନେ ଯେହେତୁ ବି ପ୍ରାକ୍ଟିକାଲ କରିବୁ, ଆମେ ସେ ପ୍ରାକ୍ଟିକାଲ ବିଷୟରେ କିଛି ବି ଜାଣିନୁ। ଦିନେ ଆମେ ଏମିତି July 3, 11 ସମୟରେ ଆମେ ପ୍ରିନ୍ସିପାଲ ସାର୍ଙ୍କୁ କମ୍ପ୍ୟୁଟର ଲ୍ୟାବ୍ରେ ଦେଖିଲୁ। ତେଣୁ ମୁଁ ଆଉ ମୋର ଫ୍ରେଣ୍ଡ ସାର୍ଙ୍କ ପାଖକୁ ଯାଇଥିଲୁ ଏ ବିଷୟରେ ଅଭିଯୋଗ କରିବା ପାଇଁ। ସାର୍ ସେଇ ରୁମ୍ରେ ଏକା ଥିଲେ, ତେଣୁ ଆମେ ଦୁଇ ଜଣ ଯାଇଥିଲୁ। ଯିବା ସମୟରେ ଆମେ ସାର୍ଙ୍କୁ କହିଥିଲୁ, ଆମକୁ କ୍ଲାସ୍ କିମ୍ବା ପ୍ରାକ୍ଟିକାଲ କିଛି ହେଉନି, ଆମେ ଏକ୍ଜାମ ଦେବୁ କ'ଣ, ସାଇନ୍ସ ପଢ଼ିକି ଆମର ଲାଭ କ'ଣ, ଏ ବିଷୟରେ ଆମେ ସାର୍ଙ୍କୁ କହିଥିଲୁ। କିନ୍ତୁ ସାର୍ ଚେୟାରରେ ଯେଉଁ ବସିଥିଲେ, ଉଠିକି ଆସିକି ହସି ହସି ପାଖକୁ ଆସିକି ଆମକୁ କହୁଛନ୍ତି, ଆଉ ଅଶ୍ଳୀଳ ଭାଷାରେ କହୁଛନ୍ତି, ଆଉ ତାଙ୍କର ଚାହାଣୀ ବି ଖରାପ ଥିଲା। ସେ ଆସିକି କହୁଛନ୍ତି କି, ଆଉ ତମେ ମୋ କଥା ବୁଝ, ମୁଁ ତମ କଥା ବୁଝିବୁ। ମୁଁ ଆଉ ମୋ ଫ୍ରେଣ୍ଡ ଚୁପ୍ ହେଇଗଲୁ। ଚୁପ୍ ହେଇଗଲା ପରେ ସାର୍ ପାଖକୁ ଆସିକି ମୋ ସାଙ୍ଗର ଗାଲକୁ ତୋଡ଼ିଦେଲେ। ତୋଡ଼ିଦେଇକି ପୁଣି କହୁଛନ୍ତି, ଆମେ ଦୌଡ଼ିକି ପଳେଇ ଆସୁଥିଲୁ, ସେ ଆମ ପଛେ ପଛେ ଆସିକି କହୁଛନ୍ତି କି, ଆଉ ଏ ବିଷୟରେ କାହାକୁ ବି କହିବନି, ଯଦି କହିବ ଶେଷ ପରିଣତି ଭଲ ହେବନି, ଆଉ ପରୀକ୍ଷା ତୁମକୁ ଫେଲ୍ କରିଦେବୁ। ତା'ପରେ ଆମ ସାଙ୍ଗର ମୋର ପଳେଇ ଆସିଲୁ ହଷ୍ଟେଲ। ଘଟଣା ସରିବା ପରେ ଆମେ ଦୁଇ ଜଣ ଡିପ୍ରେସନ୍ରେ ଥିଲୁ, ତେଣୁ ଆମର ମାର୍କ ହେଲାନି କି ଆମେ ପାଠ ପଢ଼ିପାରିଲୁନି। ତେଣୁ ଆମ ହଷ୍ଟେଲର ହେଡ୍ ଯିଏ, ସିଏ ଆମକୁ ପଚାରିଲେ କ'ଣ ଅସୁବିଧା ହେଉଛି। ତେଣୁ ଆମେ ଆମ ୱାର୍ଡ଼େନ୍କୁ ସବୁ କହିଥିଲୁ। କହିଲା ପରେ ଆମ ଯାଇ ତାଙ୍କ ଉପରେ ଇଟାମାଟି ଥାନାରେ କେସ୍ ଦେଇଥିଲୁ, ଅଭିଯୋଗ ଦେଲା ପରେ ତା'ପରେ ସେମାନେ ଯାହା କରେ। ତେଣୁ ଆମର ଶେଷ କଥା ଏଇଆ ଯେ ତାଙ୍କ ଉପରେ ଆଇନଗତ କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉ। ମୁଁ +2 second year ପଢ଼ୁଛି, ମୁଁ ହଷ୍ଟେଲରେ ରହୁଛି। ମୋର କଲେଜ ଦର୍ପନାରାୟଣପୁର କଲେଜ କେନ୍ଦୁଡ଼ିପି, ଆଉ କଲେଜ ବର୍ଷଟେ ହେଲାଣି ଆମେ ଯାଉଛୁ। ଆମର କୌଣସି ପ୍ରକାର କ୍ଲାସ୍ ହେଉନି କିମ୍ବା ପ୍ରାକ୍ଟିକାଲ ନାହିଁ କି ଆମର ଆଟେଣ୍ଡାନ୍ସ ବି ପଡ଼ୁନି। ଆଉ ଯେତେବେଳେ ଆମେ କଲେଜକୁ ଯାଉ ସବୁବେଳେ ଏମିତି ବୁଲିକି ପଳେଇ ଆସୁ, ସବୁବେଳେ କ୍ଲାସ୍ ସବୁ ବନ୍ଦ ରୁହେ, ଯାଉ କ୍ଲାସ୍ କରିବା କିନ୍ତୁ କ୍ଲାସ୍ କରିପାରୁନୁ। ଆଉ ଏବେ ସେକେଣ୍ଡ ଇୟର୍ ହେଲା, ତ ସେକେଣ୍ଡ ଇୟର୍ରେ ସାର୍କୁ କହିବା ପାଇଁ ଆମେ ଯେତେବେଳେ ଭାବିଲୁ, ସାର୍ ଥିଲେ କମ୍ପ୍ୟୁଟର ରୁମ୍ରେ। ସୋ ମୁଁ ଆଉ ପ୍ରଗତି କଲୁ ସାର୍ଙ୍କୁ ପଚାରିବା ପାଇଁ, ଆଉ ସାର୍ ଆମର କ୍ଲାସ୍ କିଛି ହେଉନି, ପ୍ରାକ୍ଟିକାଲ କିଛି ହେଉନି, ଆଉ ଏମିତି ଯଦି ଚାଲି ରହିବ ତାହେଲେ ଆମ ରେଜଲ୍ଟଟା କ'ଣ ହେବ, ସେଇଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ସାର୍ କହିଲେ, ଆଉ ତମେ ଯଦି ମୋ କଥା ବୁଝିବ ତାହେଲେ ମୁଁ ବି ତମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ କହିଲେ, ଆଉ ଶେଷରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ଆଉ ଶେଷରେ ଆମେ ଧାଇଁକି ଯେତେବେଳେ ଆସିଲୁ, ସାର୍ କହିଲେ, ତମେ ଯଦି ଏଇ କଥା କାହାକୁ କହିବ ତାହେଲେ ମୁଁ ତୁମକୁ ଏକ୍ଜାମ୍ରେ ଫେଲ୍ କରିଦେବି। ତ ଶେଷରେ ମୁଁ ଏହା କହିବାକୁ ଚାହେଁ, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ। ଏନେଇ ଇଟାମାଟି ଥାନାରେ ଦୁଇ ପୀଡ଼ିତାଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହେବା ପରେ ଇଟାମାଟି ଥାନା ପୁଲିସ କଲେଜ ଅଧ୍ୟକ୍ଷଙ୍କୁ ଗିରଫ କରିଛି। କଲେଜ ଅଧ୍ୟକ୍ଷ ପ୍ରଦୀପ୍ତ ହାତୀ ଏବଂ ଦୁଇ ନାବାଳିକା ଛାତ୍ରୀଙ୍କୁ ଡାକ୍ତରମାଇନା ପାଇଁ ଇଟାମାଟି ପୁଲିସ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଛି। କଲେଜ ଅଧ୍ୟକ୍ଷଙ୍କ ଡାକ୍ତରୀମାଇନା ପରେ କୋର୍ଟ ଚାଲାଣ କରିଛି ଇଟାମାଟି ପୁଲିସ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ।